ପାଖାପାଖି 2.5 ବର୍ଷ ହେବ କର୍କଟ ସହ ଲଢ଼ି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଥିବା ଆଲବମ୍ କୁଇନ୍ ଦୀପା ସାହୁଙ୍କ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି। ଆଲବମ୍ ଜଗତକୁ ଏକ ନୂଆ ପରିଚୟ ଦେଇଥିବା ଦୀପାଙ୍କ ବିୟୋଗକୁ ତାଙ୍କ ଦର୍ଶକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଦୀପାଙ୍କର ସ୍ୱାମୀ ମନୀନ୍ଦ୍ରନାଥ ଦତ୍ତ କହିଛନ୍ତି ଯେ ଦୀପାଙ୍କ ଅବସ୍ଥା ଗମ୍ଭୀର ଥିଲା, ରିକଭରି ହୋଇପାରିଥାନ୍ତା, ହେଲେ କୋରୋନା ପାଇଁ ସବୁକିଛି ବିଗିଡ଼ିଗଲା। କୋରୋନା ପାଇଁ ମୁଁ ତାଙ୍କୁ ମୁମ୍ବାଇ ନେଇପାରିଲିନି, କ୍ୟାପିଟାଲ ହସ୍ପିଟାଲରେ ରକ୍ତ ସୁବିଧା ଥିବ ବୋଲି ଭାବି ମୁଁ ତାଙ୍କୁ ସେଠିକି ନେଇଯାଇଥିଲି, ହେଲେ ସେଠାରେ ପରିସ୍ଥିତି ଅଧିକ ଟିକେ ବିଗିଡ଼ିଗଲା। ତାଙ୍କର ହିମୋଗ୍ଲୋବିନ 5.8 ହୋଇଯାଇଥିଲା। ସେଠାରୁ ପୁଣି ମୁଁ ତାଙ୍କୁ ଏମ୍ସ ନେଇଯାଇଥିଲି। ଏମ୍ସରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ, ପୁଣି ସ୍ୱାସ୍ଥ୍ୟ ଖରାପ ହେବାରୁ ମୁଁ ପୁଣି ତାଙ୍କୁ ଏମ୍ସ ନେଇଯାଇଥିଲି। ଏମ୍ସରେ ସେମାନେ କ୍ୟାବିନ୍ ଦେଇପାରିଲେନି, ଏହାପରେ ବାଧ୍ୟ ହୋଇ ମୁଁ ତାଙ୍କୁ ସ୍ପର୍ଶ ହସ୍ପିଟାଲ ଆଣିଥିଲି। ଯଦି କୋରୋନା ନଥାନ୍ତା ମୁଁ ତାଙ୍କୁ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲ ନେଇଯାଇଥିଲେ ବୋଧହୁଏ ସେ ଭଲ ହୋଇଯାଇଥାନ୍ତେ ବୋଲି ସେ କହିଛନ୍ତି। 2 ବର୍ଷରୁ ଅଧିକ ସମୟ ଧରି ଦୀପା କ୍ୟାନ୍ସର ସହ ଲଢ଼େଇ କରୁଥିଲେ। ଗତ ମାସରେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏମ୍ସ ଓ ତାପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଦୀପା ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଲ୍ୟାମ୍ବା ଗାଁରେ 25 ଅକ୍ଟୋବର 1985 ଜନ୍ମଗ୍ରହଣ କରିଥିଲେ। ସେ ଢେଙ୍କାନାଳର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ହାଇସ୍କୁଲରେ ପାଠ ପଢ଼ିଥିଲେ। ଓଡ଼ିଶୀ ନୃତ୍ୟରୁ ଅଭିନୟ ଜୀବନ ଆରମ୍ଭ କରିଥିଲେ ଦୀପା। ପିଲାବେଳୁ ଦୀପା ଢେଙ୍କାନାଳ ସହରର ଜାଭାର ଚୌନ୍ ସ୍ଥିତ ନିଜ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ଦୀପା 16 ବର୍ଷର ହୋଇଥିବା ବେଳେ ତାଙ୍କ ମା ଗର୍ଭାଶୟ କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଦୀପା 1996 ଆଲବମ୍ ଦୁନିଆରେ ପାଦ ଥାପିଥିଲେ, ପରେ ସେ ମନୀନ୍ଦର ଦତ୍ତଙ୍କୁ ବିବାହ କରିଥିଲେ। ତାଙ୍କର 11 ବର୍ଷର ଝିଅଟିଏ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଦୀପାଙ୍କ ଫ୍ୟାନ୍ ଅଟନ୍ତି ତାହେଲେ ନିଶ୍ଚୟ ଭାବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।